The destination here. Hello guys, welcome to our vlog. तो guys आज टी भुवनेश्वर जावा संध्या बेले किसी काम अच्छी तो चलतु संध्या बेले व्यू को एंजॉय करवा आउ बाटर किसी भी जगह अच्छी तो आम बुली बुली जीवु तो चलतु। तो सांग मैंने ये जो शोरूम को आसलु महिंद्रा शोरूम तो ये तो स्पेयर वाला कहीं नथिले तो ये कामटा हो पारानी कारण गाड़ी खराब अच्छी तो से आसलु एक्चुअली से स्पेयर जो पिला रहा कथा से पिला ना तो कहले मंडे आसापी तो चलो आसी तो बुलिक पलैया एठू आम धौली बाहर पुणी मेन रोड को उठी जा तो बर्तमान आम खंडगिरी छक पहुँच सारे खंडगिरी ठू राइट साइड जावा पछारे अर्धंतु जीपीएस लगे देखुं कुआडे जावा पुलिस गुरा आगे धरिकी ठिया मोबाइल जे डबल हेलमेट न पिंध तो एठू आम सीधा चलिया एठू 4 किलोमीटर ताले 35 कौन देखो लगे ओ सीधा 4 किलोमीटर तापर बुलवा ना कि ठीक अच्छे चलो पड़ा 6टा पूर्व पहुँचार अच्छे क्लोज हो 6टा पूर्व ना कि ठीक अच्छे पटे विमान बंदर को रास्ता आमर तो सीधा जीवार अच्छी 6टा पूर्व पहुँचार अच्छे टे स्पीड पलैया बढ़िया लगुच व्यूटा टोटाल भुवनेश्वर देखा जाऊँ बोधे रात भी बहुत बढ़िया देखा जगटा ना शिबू रात बहुत बढ़िया देखा कारण ये लगी निश्चिंत फेरला शांति हो आम मन को मन रसुलगढ़ बाटे जब ठीक से पलि था बाट ठीक होता जीपीएस मैप देखिए जीपीएस भरोसा करके आसलु से पूरा गली भितर को गली कंदी कौ साई भितर पूरे धरिक आसला जे नुआ करके आसो ना जी आज भलसे बुलिक आसबि पूरा से माने इरिटेट हो पलैब कह ना मुझे दरकार ना रास्ता एमती मैंने पूरा 5 किलोमीटर पूरा केमी कटिला मुझे जानी पारनी मैंने साई एपटे भितर भाई ये भी रास्ता पूरा कदर्ज भांगी जाओ गाड़ी एठा केते किलोमीटर शिबू धौली शांति स्तूप 3 किलोमीटर आ बंद हो जाए ना तो कंक्रीट गोटे फाटक अच्छी बस फस को जगुं ना कि जान रखा स्थान यहाँ पार्किंग बोधे ना अरे पार्किंग हेल्ले जी के ना ठीक रे आसचे तो हाँ दूर देखा गलानी से ठीक अच्छे धौली ना कह पाकिस्तान रास्ता तो शोई बुली मत भी मजा लगे बुलाऊँ
ରକେଟ୍ ଭଳିଆ ରେଡି ଲାଗୁଛି କିନ୍ତୁ ହଁ ରେ ଧଉଳି ଏଇଟା ଟର୍ଣ୍ଣିଂଟା ବୁଲେଇଲା ବେଳକୁ ରେଡି ଲାଗୁଛି ତା ଡେଷ୍ଟିନେସନ୍ ହିଅର୍ ଧଉଳିଟା ଆରେ ଧଉଳିର ପଛପଟେ ଆସିଲା ତ ସାଙ୍ଗମାନେ ଏଠି ଏବେ ଆମେ ଆସିକି ପହଞ୍ଚି ସାରିଲୁଣି ଧଉଳି କହୁଥିଲି ତ ଆମର କାମ ସରିଲା ପରେ ଆମେ ଧଉଳି ଆସିବା ବୋଲି ତ ବାଟରେ ତ ଆପଣମାନେ ଯେଉଁ ଭ୍ୟୁ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କୁ ବି ଭଲ ଲାଗିଥିବ ମେ ବି ମୁଁ ଭାବୁଛି ତ ଏବେ ଧଉଳିରେ ଆମେ ଆସିକି ପହଞ୍ଚି ସାରିଲୁଣି ଏଠି ବହୁତ ପବନ ବି ହେଉଛି ତ ଚାଲନ୍ତୁ ଯିବା ଆମେ ତ ଧଉଳି ଯେତେବେଳେ ଏଇଟ୍ ପଢ଼ୁଥିଲେ ବୋଧେ ନାଇଁ ସେଭେନ୍ଥରେ ପିଲାବେଳେ ଯାହା ଆସିଥିଲୁ ଆଉ କେବେ ଆସିନୁ ତ ଦେନ୍ ତାପରେ ଆମେ ଜିପିଏସ୍ରେ ଲୋକେସନ୍ ମାରିକି ଆସିଲୁ ସେ ବହୁତ ହଇରାଣ କରିକି ମାନେ ଗଳି କନ୍ଦି କୁଆଡ଼େ ପୁରାପୁରି ଧଉଳିର ପଛବାଟରେ ଆମେ ଆସିଲୁ ତ ଚାଲି ଚାଲି ବର୍ତ୍ତମାନ ଆଗ ପଟକୁ ଆସିଲୁ ଛାଡ଼ନ୍ତୁ ସେ କଥା ଆମେ ତ ଆସିକି ପହଞ୍ଚି ସାରିଲେଣି ତ ଚାଲନ୍ତୁ ଡେଷ୍ଟିନେସନ୍ ପହଞ୍ଚି ସାରିଲେଣି ତ ଚାଲନ୍ତୁ ଭ୍ୟୁକୁ ଏନ୍ଜୟ କରିବା ଟୋଟାଲ୍ ଉପରେ ଏନ୍ଜୟ ହେବ ତ ଚାଲନ୍ତୁ ଉପରକୁ ଯିବା ବସିବା ବଢ଼ିଆ ପବନ ହେଉଛି ତ ଏପଟ ସିଡ଼ିରେ ଉପରକୁ ଯିବା ଦେଖିପାରୁଥିବେ ସାଇଡ଼ରେ ସବୁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହୁଛି ସବୁ ଖେଳନା ହେରିକା ଆଉ ଏପଟେ ଆମର ଛଗନ ବ୍ଲଗର ଛପରି ସଞ୍ଜି ତ ଏଇଠୁ ଆପଣମାନେ ଦେଖିପାରୁଥିବେ ଧଉଳିର ପୁରା ଭ୍ୟୁଟା ତ ଚାଲନ୍ତୁ ପାଖକୁ ଯିବା ମନ୍ଦିରର ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମେ ଯେଉଁଠି ଆସିକି ପହଞ୍ଚୁ ତାର ନାଁ ହେଲା ଧଉଳି ବ୍ଲାକ୍ ପାଗୋଡ଼ା ତ ସାଙ୍ଗମାନେ ପିଲାବେଳେ ଆମେ ତ ବହିରେ ପଢ଼ିଛେ ଯେ ବ୍ଲାକ୍ ପାଗୋଡ଼ା କହିଲେ ଆମେ ଶାନ୍ତି ସ୍ତୂପକୁ ବୁଝାଏ ଯିଏକି ଧଉଳିର ଅନ୍ୟ ଗୋଟେ ନାଁ ତ ଏଠି କ'ଣ ହେଇଥିଲା ତ ଚାଲନ୍ତୁ ମୁଁ ଏ ବିଷୟରେ କିଛି କହୁଛି ଅଶୋକଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ସାରା ବିଶ୍ୱକୁ ଜୟ କରିବା କିନ୍ତୁ ଯେଉଁ ସମୟରେ ସେ ବିଜୟ କରି କରି ଆସି ଏଠି ଆମର କଳିଙ୍ଗ ରାଜାଙ୍କ ସହିତ ଯୁଦ୍ଧ ଘଟିଥିଲା ଏଇ ମୋ ପଛପଟେ ଦେଖିପାରୁଥିବା ଆପଣମାନେ ଯେଉଁ ଦୟା ନଦୀରେ ଯେଉଁ ଯୁଦ୍ଧ ଘଟିଥିଲା ଏବଂ ସେ ଦୟା ନଦୀ ରକ୍ତ ନଦୀରେ ପରିଣତ ହୋଇଥିଲା କ'ଣ ଥିଲା ଘଟଣା କେଉଁଥିପାଇଁ ବିଶ୍ୱକୁ ବିଜୟ କରିବାକୁ ଚାହୁଁଥିବା ଏକ ମହାବୀର ଶାନ୍ତି ଏବଂ ମୈତ୍ରୀର ପଥରେ ଆଗେଇ ଆସିଥିଲେ ଏବଂ ତାଙ୍କର ହୃଦୟ ତରଳି ଯାଇଥିଲା ତ ଆସନ୍ତୁ ଏଇ ଜାଗାକୁ ଏନ୍ଜୟ କରିବା ଏବଂ ଟୋଟାଲ ପ୍ଲେସ୍ କ'ଣ ଅଛି ଆଉ ଏଠି ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଏଣ୍ଟ୍ରି କଲୁ ଯେତେବେଳେ ଆମକୁ ଜାପାନିଜ ଅକ୍ଷରରେ କିଛି ମାନେ ଲେଖା ହେଇକି ଗୋଟେ ସ୍ତମ୍ଭ ଅଛି ଆମେ ତ ଜାପାନିଜ ଜାଣିନୁ ନା ତ ଚାଲନ୍ତୁ ତଥାପି ଦେଖିବା ତ ଧଉଳିର ପଛପଟେ ମଧ୍ୟ ଧବଳେଶ୍ୱର ମନ୍ଦିର ଅଛି ତ ଚାଲନ୍ତୁ ଦେଖିବା ଏବଂ ସନ୍ଧ୍ୟା ତ ହେଇ ଆସିଲାଣି ଆଉ ଅଧିକ ସମୟ କିଛି ୱେଷ୍ଟ କରିବାକୁ ମୁଁ ଚାହୁଁନି ଦେଖିପାରୁଥିବେ ମୋ ପଛପଟେ ବହି ଯାଇଥିବା ନଦୀର ନାଁ ହେଉଛି ଦୟା ନଦୀ ଏହି ସେ ନଦୀ ଯେଉଁକି କଳିଙ୍ଗ ଯୁଦ୍ଧରେ ଏଠି ଶହ ଶହ ହଜାର ହଜାର ଓଡ଼ିଆ ବୀରଙ୍କର ଶିର କଟି ଯାଇଥିଲା ଏବଂ ଏ ନଦୀ ରକ୍ତର ନଦୀରେ ପରିଣତ ହୋଇଯାଇଥିଲା ତ କ'ଣ ଘଟିଥିଲା ଘଟଣା ତ ମୁଁ ବ୍ରିଫଲି କହିବି ତ ଚାଲନ୍ତୁ ତ ସେଇ ଯୁଦ୍ଧଟିର ନାଁ ଥିଲା କଳିଙ୍ଗ ଯୁଦ୍ଧ ଯେତେବେଳେ ଆମର ଯୁଦ୍ଧର ନିୟମ ଅଛି ଯେ ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହେବ ନାହିଁ ତ ଏଇ ନଦୀରେ ରାଜାଙ୍କର ଶିବିର ହୋଇଥାଏ ତ ସେଠି ରାଜା ହଁ ତାଙ୍କର ମାନେ ଯୁଦ୍ଧ ଯେହେତୁ ଚାଲିଛି ସେ ଏଠୁ ଯିବେନି ତ ଗୋଟେ ମାଆ କ'ଣ କରିଛି ତା ପୁଅକୁ ଖୋଜିବା ପାଇଁ ରାତିରେ ବାହାରିକି ଆସିଛି ଯେତେବେଳେ ରାଜା ଅଛନ୍ତି ତାଙ୍କ ଶିବିରରେ ତ ସେହି ସମୟରେ ତା ପୁଅ ଆଉ ଜୀବିତ ନାହିଁ ଯେହେତୁ ତା ପୁଅ ଜଣେ ସିପାହୀ
ଏବଂ ତାର ସେ ଯୁଦ୍ଧରେ ପ୍ରାଣ ଚାଲି ଯାଇଛି। ତ ସେ ଯେତେବେଳେ ଆସିକି ତା ପୁଅକୁ ବାହୁନି ବାହୁନି କାନ୍ଦୁଛି ଏବଂ ତା କାନ୍ଦଣା ଯେତେବେଳେ ରାଜାଙ୍କ କାନରେ ପଡ଼ିଲା ତ ରାଜାଙ୍କର ସେତେବେଳେ ହୃଦୟ ତରଳିଗଲା ଏବଂ ସେ ଜାଣିବାକୁ ପାଇଲେ ଯେ ମୋର ତରୱାଲରେ ଜୟଟା ଜୟ ନୁହେଁ, ମୋ ଖଣ୍ଡାର ଧାରରେ ଯେଉଁ ମୁଁ ଜୟ ହାସଲ କରିବି ସେ ଜୟରେ ଗଣତା ହେବନି। ଜୟ କେଉଁଟା ନା ଜଣଙ୍କର ମନ ଏବଂ ତାର ଆତ୍ମାକୁ ଯଦି ଆମେ ଜୟ କରିପାରିଲ ତାହେଲେ ସେଇଟାକୁ ପ୍ରକୃତ ଜୟ କୁହାଯାଏ। ସେହି ଘଟଣା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ଏବଂ ଏହି ବୌଦ୍ଧ ଧର୍ମରେ ନିଜକୁ ବିବେଚିତ କଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ସେ କରିଥିଲେ। ଏବଂ ଏଇ ଯେଉଁ ଧଉଳି ସ୍ତୂପ ଆପଣମାନେ ଦେଖୁଛନ୍ତି ଇଏ ଜାପାନର ବୌଦ୍ଧ ଧର୍ମର ଗୋଟେ ସଂସ୍ଥା ଏବଂ ଓଡ଼ିଶାର ବୌଦ୍ଧ ଧର୍ମ ମିଳିତ ଭାବରେ ଏଇ ଧଉଳି ସ୍ତୂପକୁ ଗଠନ କଲେ। ଇଏ ହେଉଛି ଓଡ଼ିଶାର ଏବଂ ଭୁବନେଶ୍ୱର, ଖାସ କରି ଭୁବନେଶ୍ୱରର ଗୋଟେ ମୁଖ୍ୟ ଦର୍ଶନୀୟ ସ୍ଥାନ। ତ ଏଠୁ ଓଡ଼ିଶାରୁ ନୁହଁ ବାହାରୁ ମଧ୍ୟ ଦର୍ଶକମାନେ ଆସିଥାନ୍ତି ତାକୁ ଭିଜିଟ୍ କରିବା ପାଇଁ। ତ ଖାସ କରି ଏଠି ନ୍ୟୁ ଇୟର କ'ଣ ବର୍ଷର ପ୍ରାୟ ସବୁ ସମୟରେ ଗହଳି ଲାଗି ରହିଥାଏ। ପହଞ୍ଚିଲା ବେଳକୁ ମନ୍ଦିରର କାମ ଚାଲିଛି, ତ କ'ଣ କରିବା, ଯାହା ଅଛି ଭିୟୁକୁ ଏନ୍ଜୟ କରିବା। ତ ଚାଲନ୍ତୁ, ପଛପଟେ ତ ଅଛନ୍ତି ଆମର ଧବଳେଶ୍ୱର ଠାକୁର, ତ ପଛପଟକୁ ଯିବା। ବର୍ତ୍ତମାନ ଆମେ ଧଉଳି ମନ୍ଦିରର ପଛପଟକୁ ଯାଉଛେ। ଯେଉଁ ଆମେ ଆପଣମାନଙ୍କୁ ଯେମିତି ଆଗରୁ ସେଠି ଗୋଟେ ଧବଳେଶ୍ୱର ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ଆପଣମାନଙ୍କୁ ମୁଁ ଏବେ କ୍ୟାମେରା ମାଧ୍ୟମରେ ଦେଖାଉଛି। ମୋ ଫ୍ରଣ୍ଟରେ ତ ଅଛନ୍ତି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର, ଯେଉଁ କହୁଥିଲି ମୁଁ ଆର ମାନେ ତା ଫ୍ରଣ୍ଟରେ ଯେ ଧଉଳି ରହୁଛି ଫ୍ରଣ୍ଟରେ ଏବଂ ତା ବ୍ୟାକ୍ ସାଇଡ଼୍ରେ ରହୁଛି ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର, ଯେଉଁଠିକି ଆମର କଟକରେ ବି ଧବଳେଶ୍ୱରଙ୍କ ମନ୍ଦିର ରହୁଛି, ଯେଉଁ ଝୁଲା ବ୍ରିଜ୍ ଆମେ ଥରେ ଯାଇଥିଲେ ସେଠିକି। ତ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମେ ଠିକ୍ ସନ୍ଧ୍ୟା ସମୟରେ ଆସିଛୁ ଏଠୁ ଯିବାକୁ ହିଁ ଟୋଟାଲି ଇଚ୍ଛା ହେଉନି, କିନ୍ତୁ ମନ୍ଦିର ବନ୍ଦ ହେବା କଥା 6ଟାରେ। ଆମକୁ ବି କହିସାରିଲେଣି ବାହାରକୁ ଯାଅ ବୋଲି, ଆମେ ଯାଉଛୁ କହିକି। ଯେହେତୁ ଭଲ ଲାଗୁଛି ମାନେ ରହିବା ପାଇଁ, ଆଉ 10-15 ମିନିଟ୍ ପରେ ଆମେ ବାହାରି ଯିବା। Figures they can get so big and sure you want to enter you can turn back. You don't know where I've been, what's going on inside, where the monsters like to come